ଜନତାଙ୍କ ପ୍ରଶ୍ନର ସାମ୍ନା କରିବା ପାଇଁ ଭୟଭୀତ ହେଉଛନ୍ତି ବିଜେଡିର ପ୍ରତିନିଧିମାନେ। ବିକ୍ରି କରିକି ଘର ଚଳୁଛୁ, ଆଉ କିସ କରିବୁ? ଛୁଆମାନେ ତ ଆଜିକାଲି ତ ଗରିବ କଥା କିଏ ବୁଝୁଛି, ବ୍ୟାଗ ତ ଦେଇଛି, ବ୍ୟାଗ ଘିନିକି ଯିବା। ସେତେବେଳର କୃଷି ମନ୍ତ୍ରୀ ଅରୁଣ ସାହୁ ଆଉ ଏବେର କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ କେମିତି ଜାଣିପାରିଲେନି। ଭୁତେଇବା କି ଭୋଟ ନବା ପାଇଁ ଏ ସବୁ ଚାଲିଛି ଯାତ୍ରା। କାନକୁ ଶୁଣିବା ପାଇଁ ଭଲ ଯୋଜନା ଘୋଷଣା କରନ୍ତି, ମାଗଣା ଯୋଜନା ଦେଇକି ମାଗଣା ଭୋଟ ନେଇ। ପାଣ୍ଡିଆନ ବାବୁ ଆସିଥିଲେ କେବଳ କଲେଜର ପିଲାମାନଙ୍କୁ ପଇସା ଦେଇକି ଗାଡ଼ିରେ ବୁହା ଗଲା। ସେ ତ ଝୁଲା ଦେଇଛନ୍ତି ମାଗିବା ପାଇଁ, ଆମେ ତ ଟ୍ରେନ ପାଖରେ ବସିବା ଝୁଲା ମାଗି। ବିଜେପି ବିଜେଡି ଆଜି ଯେଉଁ ରାଜ୍ୟରେ ବର୍ତ୍ତମାନ ମଧୁଚନ୍ଦ୍ରିକା ଭାଇମାନେ କୁହ 50 ପିଲା ପାଇଛନ୍ତି, ସେ ପାଇଁ ନାହିଁ, ଖାଲି ଜଣେ ଘୋଷଣା କରିଦେଲେ ହୁଏ ନାହିଁ ଆଜ୍ଞା, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼େ। ଶିଳ୍ପ ବନାମ ନିଯୁକ୍ତି ଛଡ଼ା ବାଲେଶ୍ୱର ରେମୁଣାରୁ ଏଥର ଜନଅଦାଲତ ଆଜି ରାତି 8ଟା। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।